हेलो एवरीवन वेलकम टू माय चैनल। आपण माने चाउଳ ଆଉ ବିରିରେ ଇଡଲି ବହୁତ ଥର ବନେଇଥିବେ। ଆଜି ଆମେ କିଛି ନୂଆ ଟାଇପ ର ଇଡଲି ବନେଇଲୁ କିନ୍ତୁ ବିରି ଆଉ ଚାଉଳରେ ନୁହଁ, ମୁଗ ଡାଲିରେ। କେମିତି ବନେଇଲୁ ଭିଡିଓଟିକୁ ଏଣ୍ଡ ଯାଏଁ ଦେଖିଲେ ଆପଣ ଜାଣିପାରିବେ। ମୁଗ ଡାଲିରେ ଇଡଲି ବନେଇବା ପାଇଁ ଆମେ 1 କପ୍ ମୁଗ ଆଉ ହାଫ୍ କପ୍ ଶାଗ ବତୁରେଇ ଦେଇଥିଲୁ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କଲୁ। ଗ୍ରାଇଣ୍ଡିଙ୍ଗ କଲା ପୂର୍ବରୁ ସେଥିରେ ହାଫ୍ କପ୍ ଚୁଡ଼ା ଧୋଇକି ମିଶେଇ ଦେଲୁ। ଗ୍ରାଇଣ୍ଡିଙ୍ଗ କଲା ବେଳେ ବେଶୀ ପାଣି ଦେଇନଥିଲୁ ଆମେ, ଏତେ ପାଣି ଦବା ଦରକାର ନାହିଁ। ବ୍ୟାଟରଟା ବହୁତ ପାଣିଆ ହେଇଯିବ ନହେଲେ। ତାପରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ହାଫ୍ କପ୍ ସୁଜି ଆଉ ଟେଷ୍ଟ ୱାଇଜ୍ ଲୁଣ ଆଉ ଟିକେ ଦହି ମିଶେଇ ଦେଇଥିଲୁ। ତାପରେ ତାକୁ ଭଲସେ ଗୋଳେଇ ଦେଲୁ। ତାପରେ ଟିକେ ଇନୋ କି ଖାଇବା ସୋଢା ଆପଣ ପକେଇ ପାରିବେ। ଆମେ ଖାଇବା ସୋଢା ପକେଇକି ତାକୁ ଟିକେ ସମୟ ରେଷ୍ଟରେ ରଖିଦେଲୁ। ଇଡଲି ସାଙ୍ଗରେ ମଟର ତରକାରୀ ବନା ହବାର ପ୍ଲାନ୍ ଥିଲା, ତ ମଟର ତା ପାଇଁ ମୁଁ ରାତିରୁ ବତୁରେଇ ଦେଇଥିଲି। ଆଜି ସୋମବାର ତ ଘରେ ପିଆଜ ରସୁଣ ଆମର ହୁଏନି, ତ ମୁଁ ଅଦା ଜିରା ଦେଇକି ମଟର ତରକାରୀ ବନେଇଥିଲି। ମଟର ତରକାରୀ ପାଇଁ କଡ଼େଇରେ ଟିକେ ତେଲ ପକେଇକି ସେଥିରେ ଫୁଟଣ ଆଉ ଭେସୁଙ୍ଗା ପତ୍ର ପକେଇକି ଟିକେ ହେଙ୍ଗୁ ପକେଇଦେଲି। ତାପରେ ଅଦା ବାଟି ଦେଇଥିଲି, ଅଦା ବଟା ପକେଇକି ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଭଲ କଲର ପାଇଁ ଟିକେ କଶ୍ମୀରୀ ଲାଲ ମିର୍ଚ ଆଉ ଗରମ ମସଲା ଟିକେ ପକେଇକି ମସଲାଟା ଭଲସେ କଷି ହେଇଗଲା ପରେ ସେଥିରେ ମଟର ସିଝି ଯାଇଥିଲା, ତାକୁ ପକେଇକି ମଟର ତରକାରୀ ରେଡି ହେଇଗଲା ଆମର। ସେଥିରେ ଲାଷ୍ଟରେ ମୁଁ ଟିକେ କସୁରୀ ମେଥି ପକେଇଦେଲି। ଏବେ ଇଡଲି ବନା ହବାର ଥିଲା, ତ ମାମା ଆସିକି ଇଡଲି ଛାଞ୍ଚରେ ଇଡଲି ପାଇଁ ରେଡି କରିଦେଲେ, ବସେଇଦେଲେ ତାକୁ। A few moments later. ତାପରେ ଆମର ଇଡଲି ରେଡି ହେଇଯାଇଥିଲା ଏଠି। ଏବେ ଟାଇମ ଥିଲା ରିଭ୍ୟୁ ନବାର, ତ ସ୍ୱାମୀଙ୍କୁ ମୁଁ ଖାଇବାକୁ ଦେଲି। ସେ ଅଫିସ ବାହାରୁଥିଲେ, ଚାଲୁନ ଶୁଣିବା ସେ କଣ କହୁଛନ୍ତି। ସ୍ୱାମୀ କେମିତି ଲାଗୁଛି ଇଟିଲିଟା, ମୁଗ ଡାଲି ଇଟିଲି? टेस्टी। प्रयांश को भी इडली बहुत भल लगिला। आज वीडियो एतिकी। जदि आपको वीडियोटी भल लगिला ताहले प्लीज़ वीडियो को लाइक और मो चैनल को सब्सक्राइब करंतु। एतिकी रहिली। जय जगन्नाथ।